ଓମ୍ ଶାନ୍ତି। ପୁସ୍ତକ ପଠନ ଶ୍ରୀମଦ୍ ଭଗବତ୍ ଗୀତା ରହସ୍ୟ। ଲେଖକ ବ୍ରହ୍ମା କୁମାର ସୁଧାଂଶୁ ଶେଖର ମିଶ୍ର। ଚତୁର୍ଥ ଅଧ୍ୟାୟ, ଜ୍ଞାନଯୋଗ। ନିଷ୍କାମ କର୍ମଯୋଗୀର ଆଚରଣ। ଯସ୍ୟ ସର୍ବେ ସମାରମ୍ଭାଃ କାମ ସଂକଳ୍ପବର୍ଜିତାଃ ଜ୍ଞାନାଗ୍ନିଦଗ୍ଧକର୍ମାଣं ତମାହୁ ପଣ୍ଡିतं ବୁଧାଃ। ତ୍ୟକ୍ତକର୍ମं ଫଳं ସଙ୍ଗं ନିତ୍ୟं ତୃପ୍ତୋ ନିରାଶ୍ରୟः କର୍ମଣ୍ୟଭିପ୍ରବୃତ୍तो अपि ନୈବ କିଞ୍ଚିत् କରୋତି ସः। ନିରାସିଚ୍ୟତ ଚିନ୍ତାତ୍ମା ତ୍ୟକ୍ତ ସର୍ବପରିଗ୍ରହः ଶରୀରं କେବଳं କର୍ମ କୁର୍ବನ್ನಾପ୍ନୋତି କିଲ୍ବିଷम्। ଯଦୃଚ୍ଛାଲାଭସନ୍ତୁଷ୍ଟୋ ଦ୍ୱନ୍ଦ୍ୱାତୀतो ବିମତ୍ସରः ସମः ସିଦ୍ଧବସିଦ୍ଧौ ଚ କୃତାପି ଚ ନିବध्यते। ଗତସଙ୍ଗସ୍ୟ ମୁକ୍ତସ୍ୟ ଜ୍ଞାନାବସ୍ଥିତଚେତସः ଯଜ୍ଞ ଆଚରତଃ କର୍ମ ସମଗ୍ରଂ ପ୍ରବିଲୀୟତେ। ଅର୍ଥ, ବାସନା ଶୂନ୍ୟ ଓ ଜ୍ଞାନ ରୂପକ ଅଗ୍ନି ଦ୍ୱାରା ଯାହାର ସମସ୍ତ କର୍ମ ଦଗ୍ଧ ହୋଇଛି, ଜ୍ଞାନୀଗଣ ଏହିପରି ବ୍ୟକ୍ତିକୁ ପଣ୍ଡିତ କୁହନ୍ତି। ସେ କର୍ମ ଫଳରେ ଆସକ୍ତି ତ୍ୟାଗପୂର୍ବକ ସର୍ବଦା ଆତ୍ମାରେ ତୁଷ୍ଟ ରହି ତାହାରି ଉପରେ ନିର୍ଭର ନ କରି କର୍ମରେ ସମ୍ୟକ୍ ରୂପେ ପ୍ରବୃତ୍ତ ହେଲେ ମଧ୍ୟ କିଛି ହିଁ କରନ୍ତି ନାହିଁ। ନିଷ୍କାମ, ସଂଯମଶୀଳ, ସମସ୍ତ ପ୍ରକାର ପରିଗ୍ରହ ତ୍ୟାଗୀ ପୁରୁଷ କେବଳ ମାତ୍ର ଶାରୀରିକ କର୍ମ କରି ପାପ ପ୍ରାପ୍ତ ହୁଅନ୍ତି ନାହିଁ। ଆପଣା ନିକଟରୁ ଯେଉଁ ଲାଭ ଆସେ, ସେଥିରେ ହିଁ ପରିତୁଷ୍ଟ, ହର୍ଷଶୋକାଦି ଦ୍ୱନ୍ଦ୍ୱର ଅତୀତ, ବୈରଭାବ ଶୂନ୍ୟ, ସିଦ୍ଧି ଓ ଅସିଦ୍ଧିରେ ସମଭାବାପନ୍ନ ପୁରୁଷ କର୍ମ କରି ମଧ୍ୟ ବନ୍ଧନ ପ୍ରାପ୍ତ ହୁଅନ୍ତି ନାହିଁ। ଆସକ୍ତି ଶୂନ୍ୟ, ମୁକ୍ତ, ଆତ୍ମଜ୍ଞାନରେ ସୁପ୍ରତିଷ୍ଠିତ, ଯଜ୍ଞ ପାଇଁ କର୍ମାନୁଷ୍ଠାନକାରୀ ବ୍ୟକ୍ତିର ସମସ୍ତ କର୍ମ ବିଲୀନ ହୋଇଯାଏ। ବ୍ୟାଖ୍ୟା, ସାଧାରଣ ଲୋକଙ୍କ ପରି ଯୋଗୀ ବ୍ୟକ୍ତି ମଧ୍ୟ ସମସ୍ତ କର୍ମ କରନ୍ତି, ମାତ୍ର ତାଙ୍କର କର୍ମ ଆସକ୍ତି ରହିତ ହୋଇଥାଏ। ଯୋଗୀ ଆତ୍ମାର କର୍ତ୍ତ୍ୱାଭିମାନ ନ ଥିବାରୁ ସେ କାମନା ବାସନାରୁ ମୁକ୍ତ ରହନ୍ତି। ତେଣୁ ତାଙ୍କର ସମସ୍ତ କର୍ମ ଉତ୍ତମ ରୂପେ ସମ୍ପାଦିତ ହୁଏ। ଯୋଗୀ ବ୍ୟକ୍ତିର ମନ ବାସନା ଶୂନ୍ୟ ହୋଇଥିବାରୁ ଶାନ୍ତ, ସ୍ଥିର ଏବଂ ଈଶ୍ୱରୀୟ ସ୍ମୃତିରେ ଏକାଗ୍ର ରହେ। ତେଣୁ କାମୀ ବ୍ୟକ୍ତି ଅପେକ୍ଷା ଯୋଗୀର କର୍ମ ସର୍ବାଙ୍ଗ ସୁନ୍ଦର ଓ ସହଜ ସାଧ୍ୟ ମନେହୁଏ। ଯୋଗୀର ନିଜ ପାଇଁ କିଛି କରିବାର ନ ଥିବାରୁ ଓ ସେ ଈଶ୍ୱରୀୟ ଇଚ୍ଛା ଅନୁରୂପ କର୍ମ କରୁଥିବାରୁ ତାର କର୍ମରେ କୁଶଳତା ଆସିଥାଏ। ଯୋଗଃ କର୍ମସୁ କୌଶଳମ୍। ସେ କାହାରି ଉପରେ ନିର୍ଭରଶୀଳ ହୁଅନ୍ତି ନାହିଁ ତଥା ନିମିତ୍ତ ଭାବରେ କର୍ମ କରି ଚାଲନ୍ତି। ସେ ଭାବନ୍ତି ନାହିଁ ଯେ ଏ କାମଟି ମୁଁ କରୁଛି। ତାଙ୍କର କର୍ତ୍ତୃତ୍ୱାଭିମାନ ନ ଥିବାରୁ ଈଶ୍ୱରୀୟ ଶକ୍ତି ବଳରେ ତାଙ୍କ ଦ୍ୱାରା ପ୍ରତ୍ୟେକ କର୍ମ ସମ୍ପାଦିତ ହେଉଛି ବୋଲି ସେ ମନେ କରନ୍ତି। ଯୋଗୀ ବ୍ୟକ୍ତିର କୌଣସି ଆଶା ଆକାଂକ୍ଷା ନଥାଏ। ସତ୍ ଉପାୟରେ ଯାହା ଅର୍ଜନ କରନ୍ତି, ସେଥିରେ ସେ ସନ୍ତୁଷ୍ଟ ରହନ୍ତି। ତାଙ୍କ ପାଖରେ ଯାହା ଧନ ସମ୍ପତ୍ତି ଥାଏ, ତାକୁ ମଧ୍ୟ ନିଜର ଭାବନ୍ତି ନାହିଁ। ସେ ନିଜର ବ୍ୟକ୍ତିଗତ ସୁଖ ସୁବିଧା ପାଇଁ କାହାରିଠାରୁ କୌଣସି ଧନ ସମ୍ପତ୍ତି ଗ୍ରହଣ କରନ୍ତି ନାହିଁ। ମାନସିକ ସ୍ତରରେ ସେ ସମ୍ପୂର୍ଣ୍ଣ ସଂଯମଶୀଳ। କୌଣସି ବାହ୍ୟ ବ୍ୟକ୍ତି ବା ବସ୍ତୁର ସ୍ପର୍ଶ ତାଙ୍କ ମନରେ ବିକ୍ଷୋଭ ସୃଷ୍ଟି କରିପାରେ ନାହିଁ। ସମସ୍ତ ପାପର ମୂଳ ମାନସିକ ବିକ୍ଷେପରୁ ସେ ମୁକ୍ତ ଥାଆନ୍ତି। ଏହିପରି ବ୍ୟକ୍ତି ହିଁ ନିମିତ୍ତ ଭାବରେ ଈଶ୍ୱରୀୟ ଇଚ୍ଛା ଅନୁରୂପ ଯନ୍ତ୍ରବତ୍ କର୍ମ କରିବାକୁ ସମର୍ଥ। ତାଙ୍କ ଦ୍ୱାରା ସମ୍ପାଦିତ ସମସ୍ତ କର୍ମ ବନ୍ଧନମୁକ୍ତ ଓ ପାପରହିତ। ସକାମ ବ୍ୟକ୍ତି କର୍ମର ଶୁଭାଶୁଭ ପରିଣାମ ଦ୍ୱାରା ପ୍ରଭାବିତ ହୁଅନ୍ତି ନାହିଁ, କିନ୍ତୁ ନିଷ୍କାମ କର୍ମଯୋଗୀ ପାଇଁ ଶୁଭାଶୁଭର କୌଣସି ପ୍ରଭେଦ ନ ଥାଏ, କାରଣ ତାର ପ୍ରତ୍ୟେକ କର୍ମ ଈଶ୍ୱରେଚ୍ଛା ଅନୁସାରେ ହେଉଥିବାରୁ। ତା'ର ପରିଣାମ ପ୍ରତି ସେ ନିଶ୍ଚିତ ଥାଆନ୍ତି। ବ୍ୟକ୍ତିଗତ ଭାବରେ ତାଙ୍କର କାହା ପ୍ରତି ଦ୍ୱେଷ ବା ଶତ୍ରୁତା ନ ଥାଏ। ନିନ୍ଦା, ସ୍ତୁତି, ମାନ ଅପମାନରେ ସେ ସମଭାବାପନ୍ନ ହୁଅନ୍ତି। ତାଙ୍କଦ୍ୱାରା ପରମାତ୍ମା କେଉଁ କର୍ମ କରାଇବାକୁ ଚାହୁଁଛନ୍ତି, ସେଥିପ୍ରତି ସେ ସତର୍କ ଥାଆନ୍ତି ଓ ଫଳାଫଳ ଈଶ୍ୱରାର୍ପିତ କରି ସେ ନିଜକୁ କର୍ମରେ ବ୍ୟସ୍ତ ରଖନ୍ତି। ଯୋଗୀ ସତତ ଆତ୍ମିକ ସ୍ମୃତିରେ ରହୁଥିବାରୁ ସର୍ବଦା ସେ ପୂର୍ଣ୍ଣ ଆନନ୍ଦ ଓ ଶାନ୍ତି ମଧ୍ୟରେ ଅବସ୍ଥାନ କରନ୍ତି। ଆତ୍ମା ମୂଳତଃ ଶାନ୍ତ ଓ ଆନନ୍ଦ ସ୍ୱରୂପ। ତେଣୁ ଯୋଗୀ କୌଣସି ବାହ୍ୟ ବସ୍ତୁରେ ଆନନ୍ଦ ଓ ଶାନ୍ତି ଖୋଜେ ନାହିଁ, କାରଣ ଏହା ତାଙ୍କର ସ୍ୱତଃସିଦ୍ଧ ସ୍ୱରୂପ ଅଟେ। କ୍ରମଶଃ ଓମ୍ ଶାନ୍ତି। ହୁଁ।